ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ନେଇଯାଉଛି ଆପଣମାନଙ୍କୁ ଆମ ହାଣ୍ଡିଶାଳକୁ। ତ ସେଠି ଚାଲିଛି ଗୋଟେ ଭଲ ଆଇଟମ୍, ସେ ଆଇଟମ୍ ବିଷୟରେ ଆପଣମାନଙ୍କୁ କହୁଛି। ତ କେମିତି କମ୍ ସମୟ ଭିତରେ କମ୍ ପଇସାରେ ଆପଣମାନେ ଚିକେନ୍ ଫଟାଫଟ ରୋଷେଇ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ କହୁଛି। ବର୍ତ୍ତମାନ କଡ଼େଇରେ ଆମର ତେଲ ପଡ଼ିସାରିଛି ଏବଂ ପିଆଜ, ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା ଏସବୁ ପଡ଼ିସାରିଛି। ଆମର ରୋଷେଇଆ ହେଉଛନ୍ତି ଶ୍ରୀମାନ ଶ୍ରୀ ଶ୍ରୀ ଅଢ଼େଇଟା ଶ୍ରୀ ଭୋଳ ବାବୁ। ତାଙ୍କ ରୋଷେଇ ଦେଖିବା ଆଜି କେମିତି କମାଲ କରୁଛି ଆମ ହାଣ୍ଡିଶାଳରେ। ତ ବର୍ତ୍ତମାନ ଏଥିରେ ଟିକେ ଟମାଟୋ ଏବଂ ପାଣି ପଡ଼ିକି ମସଲାଟାକୁ ଭଲ ଭାବରେ ମ୍ୟାରିନେଟ୍ କରାଯାଉଛି। ତ ସେଥିରେ ଆମେ କିଛି ଗୁଣ୍ଡ ମସଲା ପକାଇବା ପାଇଁ ଯାଉଛୁ। ତ ଫାଷ୍ଟ ଆମେ ଜିରା ପାଉଡ଼ର ପକାଇଦେବା। ଜିରା ପାଉଡ଼ର ପରେ ତାପରେ ପକାଇଦେବା ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ, ତାପରେ ଟିକେ ହାଲକା ଚିକେନ୍ ମସଲା ପକାଇଦେବା। ଏପଟେ ଆମର ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖାଯାଇଛି, ଯାହା ଆପଣମାନେ ଦେଖିପାରୁଥିବେ। ଆଳୁ ମଧ୍ୟ କଟାଯାଇଛି। ଆଳୁ ଆପଣମାନେ ଆପଣମାନଙ୍କର ରୋଷେଇ ଅନୁସାରେ ବା ସ୍ୱାଦ ଅନୁସାରେ ପିସ୍ କରିପାରିବେ। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମର ଧନିଆ ପତ୍ର ଥୁଆ ହେଇଛି, ଯେଉଁଟାକି ରୋଷେଇ ଶେଷରେ ପଡ଼ିବ। ଡାଲଚିନି ପାଉଡ଼ର, ଯେଉଁଟାକି ହାଲକା ଟିକେ ପକାଇଦେବା, ବାକି ରୋଷେଇ ସରିଲା ପରେ ଆଉ ଟିକେ ପକାଇବା। ମସଲାଟାକୁ ବର୍ତ୍ତମାନ ଆମେ ମ୍ୟାରିନେଟ୍ କରିବା ପାଇଁ କିଛି ସମୟ ଛାଡ଼ିଦେବା। ତ ଆମର ମସଲା ଭଲ ଭାବରେ ମ୍ୟାରିନେଟ୍ ହେଇସାରିଲାଣି। ବର୍ତ୍ତମାନ ଆମେ ସେଥିରେ ଆଳୁକୁ ପକାଇଦେବା ଭଲ ଭାବରେ ଧୋଇକି। ଆଳୁ ଆପଣମାନେ ଆପଣମାନଙ୍କ ଇଚ୍ଛା ମୁତାବକ ପିସ୍ କରିପାରିବେ। ଆମର ଟିକେ ବଡ଼ ବଡ଼ ପିସ୍ ହେଇଛି, ଯେହେତୁ ରୋଷେଇ ଆମର ବହୁତ ଦୂର ବାଟରୁ ଆସିଛନ୍ତି, ଖାସ୍ ଏଇ ରୋଷେଇଟା ପାଇଁ ତାଙ୍କୁ ଡକାଯାଇଛି। ତ ଆଳୁ ବର୍ତ୍ତମାନ ପଡ଼ିସାରିଲାଣି। ଆଳୁ ପଡ଼ିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେଇ କିଛି ସମୟ ପୁଣି ଛାଡ଼ିଦେବା। ତ ବର୍ତ୍ତମାନ ଆମର ଆଳୁ ମସଲା ସହିତ ଭଲ ଭାବରେ ମିଶି ସାରିଲାଣି। ତ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆପଣମାନେ ଦେଖିପାରୁଥିବେ, ତା'ର କଲର୍ କେମିତି ଆସିଲାଣି। ତାକୁ ଆମେ ବର୍ତ୍ତମାନ ଏଥିରେ ଛାଡ଼ିଦେବା। ବର୍ତ୍ତମାନ ଆମେ ଚିକେନଟାକୁ ଏଥିରେ ଛାଡ଼ିଦେଲୁ ଏବଂ ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ କିଛି ସମୟ ପୁଣି ମ୍ୟାରିନେଟ୍ କରିବା ପାଇଁ ରଖିଦେବା। ତ ବର୍ତ୍ତମାନ ଚିକେନ୍ ପଡ଼ିସାରିଥିଲା, ଆମେ ତାକୁ ମ୍ୟାରିନେଟ୍ କରିବା ପାଇଁ ଛାଡ଼ି ଦେଇଥିଲୁ। ଦେଖିବା ତା'ର କଲର୍ କେମିତି ଆସିଛି ଏବଂ କେତେ ବାଟ ଗଲାଣି ଆମ ରୋଷେଇ। ତ ଦେଖିପାରୁଥିବେ ଆପଣମାନେ, ଚିକେନ୍ର ରଙ୍ଗ ଆସ୍ତେ ଆସ୍ତେ ଚେଞ୍ଜ ହେଲାଣି ଏବଂ ଭଲ ଭାବରେ ମ୍ୟାରିନେଟ୍ ହୋଇସାରିଲାଣି। ଦର୍ଶକ ବନ୍ଧୁ, ମୁଁ ଲୁଣ କହିବା କଥା ଭୁଲି ଯାଇଥିଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଚିକେନ୍କୁ ମ୍ୟାରିନେଟ୍ କଲାବେଳେ ମଧ୍ୟ ହାଲକା ଲୁଣ ପକାଇ ଦେଇଥିବେ। ତ ବର୍ତ୍ତମାନ ଆମ ଚିକେନ୍ ଆସ୍ତେ ଆସ୍ତେ ସିଝି ସାରିଲାଣି।